ସୀତା ବିଞ୍ଚ ପ୍ରମାଣ କରେ ଲବକୁଶଙ୍କ ଜନ୍ମ ଏହି ପବିତ୍ର ମାଟିରେ ହୋଇଥିଲା। ବାଲ୍ମୀକି ରାମାୟଣରେ ବର୍ଣ୍ଣିତ ହୋଇଥିବା ଲବକୁଶଙ୍କ ଜନ୍ମ ଏହି ପଞ୍ଚବଟୀ ଜଙ୍ଗଲରେ ହୋଇଥିଲା। କଥାରେ ଅଛି, ପ୍ରଭୁ ଲକ୍ଷ୍ମଣ ସୀତାମାତାକୁ ଏହି ଜଙ୍ଗଲରେ ଏକୁଟିଆ ଛାଡ଼ି ଅଯୋଧ୍ୟାକୁ ଚାଲି ଯାଇଥିଲେ। ଲୋକେ ବିଶ୍ୱାସ କରନ୍ତି ତିନୋଟି ଦୃଶ୍ୟମାନ ହେଉଥିବା ପଥର ଲକ୍ଷ୍ମଣ କରିଯାଇଥିବା ତିନୋଟି ଘର, ଗୋଟାଏ ଅଶୋକ ଡାଳ, ଆଉ ଗୋଟାଏ ଖଜୁରୀ ଡାଳ ଏବଂ ଅନ୍ୟଟି ଜାମ୍ବୁ ଡାଳରେ ନିର୍ମିତ ଘର, ତାହା ଏବେ ପଥର ପାଲଟି ଯାଇଛି। ମାଙ୍କ ପୂଜା କରିବାର ବିଧି 8 ଦିନରେ ଥରେ ଗୁରୁବାରକୁ ଗୁରୁବାର ହୋଇଥାଏ। ଆପଣ ଦେଖୁଥିବା ତିନୋଟି ପଥରରୁ ବାମ ପଥରରେ ମାତା ସୀତା ପୂଜା ପାଆନ୍ତି। ଏଠି ମୁଖ୍ୟତଃ ସନ୍ତାନ ପ୍ରାପ୍ତି ନିମନ୍ତେ ମାନସିକ ରଖାଯାଏ। ମାନସିକ ପୂରଣ ହେଲେ ଲୋକମାନେ ମାତାଙ୍କ ପାଖରେ ମାଟି ଘୋଡ଼ା ଏବଂ ଛିଟ ବାନ୍ଧିଥାନ୍ତି। ଏଠି ମାତା ସୀତା ପଥର ଫାଟି ଆବିର୍ଭାବ ହୋଇଛନ୍ତି। ଦେଖନ୍ତୁ ଲବକୁଶଙ୍କର ଜନ୍ମସ୍ଥାନ। ବଡ଼ ପଥର ରୂପେ ପୂଜା ପାଆନ୍ତି ମାତା ସୀତା ଏବଂ ଛୋଟ ଦୁଇଟି ପଥର ଲବ ଏବଂ କୁଶ। ଆପଣ ଦେଖୁଛନ୍ତି ଏନ୍ତୁଡ଼ିଶାଳ। ଲବକୁଶ ଜନ୍ମ ହେବା ପରେ ମାତା ସୀତା ଏହି ଜାଗାରେ ଏନ୍ତୁଡ଼ି ଜାଳିଥିଲେ।